ସ୍ୱାସ୍ଥ୍ୟରଙ୍ଗ କାକଟପୁରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ହୋଇଛି। କାକଟପୁର ନିର୍ବାଚନ ମଣ୍ଡଳ ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ସ୍ୱାଧୀନ କୁମାର ନାୟକ, କାକଟପୁର ବ୍ଲକର ଅଧ୍ୟକ୍ଷା ମନୋରମା ସ୍ୱାଇଁ, କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ, ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜରୀ ନାୟକ ଓ ଅସ୍ତରଙ୍ଗ ଯୋଗାଣ ବିଭାଗ ଅଧିକାରୀ। କାକଟପୁର ବ୍ଲକରେ କାକଟପୁର ଉଚ୍ଚ ବିଦ୍ୟାଳୟର କଟକଣା ଦହିଖିଆ ସହ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ଯଥା ନଈଗୁଆଁ, ଖଣ୍ଡାସାହି, ବେଗୁନିଆ ବସ୍ତ, ଆଳସାହି, ବରାଙ୍ଗ, ନଗର ପଞ୍ଚାୟତର ବିଭିନ୍ନ ସ୍ଥାନ ସଭା କରି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଲୋକ ଅବଗତ କରି ହିତାଧିକାରୀଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମ୍ୟାବ ଟିଭି।